ଭଙ୍ଗଣା ପର୍ବ ରଜର ଆଜି ହେଉଛି ଦ୍ୱିତୀୟ ଦିନ ଅର୍ଥାତ୍ ଆଜି ରଜ ସଂକ୍ରାନ୍ତି ଏବଂ ରାଜ ସଂକ୍ରାନ୍ତିରେ ମଧ୍ୟ ଧୁମ୍ଧାମ୍ରେ ପାଳନ କରାଯାଉଛି। ଆଜି ଗାଁରୁ ସହର ସମସ୍ତେ ରଜର ଉତ୍ସବ ମୁଖର ଭିତରେ, ସହରରେ ମଧ୍ୟ କିଛି କମ୍ ଦୃଶ୍ୟ ଦେଖାଯାଉନି। ଆଜି ମଧ୍ୟ ସେମାନେ ଦୋଳି ଖେଳୁଛନ୍ତି ଏବଂ ପାନ ଖୁଆଉଛନ୍ତି, ପରସ୍ପର ଭିତରେ ଆନନ୍ଦ ବାଣ୍ଟୁଛନ୍ତି। ଆମେ ରହିଛୁ ଶଙ୍କରପୁର ବଳଭଦ୍ରପୁରରେ ରହିଛୁ, ନିଶ୍ଚିତ ଭାବରେ ସେ ଦୃଶ୍ୟ ମଧ୍ୟ ଦେଖିବି। ଦେଖନ୍ତୁ ପରସ୍ପର ଭିତରେ ନିଜେ ନିଜେ ପାନ ଖୁଆଉଛନ୍ତି ଏବଂ ଦୋଳି ମଧ୍ୟ ଯେଉଁ ଛୋଟ ପିଲା ରହୁଛନ୍ତି ସେମାନେ ଦୋଳି ମଧ୍ୟ ଖେଳୁଛନ୍ତି। ତା ସହିତ ପିଠା ମଧ୍ୟ ରହିଛି, ପିଠା ମଧ୍ୟ ଖାଉଛନ୍ତି। ନିଶ୍ଚିତ ଭାବରେ ଯେହେତୁ ଆଜି ଦ୍ୱିତୀୟ ଦିନ ରହିଛି ରଜରେ, ସେ ଯେଉଁ ଉତ୍କଣ୍ଠା ଯେଉଁ ଆନନ୍ଦ ରହିଛି ତାହା ମଧ୍ୟ ଆଜି ବି ଦେଖିବାକୁ ମିଳୁଛି। ଜାଣିଥିବେ ଗତକାଲି ପହିଲି ରଜ ଥିଲା, ପହିଲି ରଜରେ ମଧ୍ୟ ବେଶ ଧୁମ୍ଧାମ୍ରେ ପାଳନ କରାଯାଉଥିଲା। ଆଜି ହେଉଛି ରଜ ସଂକ୍ରାନ୍ତି, ନିଶ୍ଚିତ ଭାବରେ ଆଲୋଚନା କରିବା ସହିତ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆଜି ହେଉଛି ରଜର ଦ୍ୱିତୀୟ ଦିନ ଅର୍ଥାତ୍ ରଜ ସଂକ୍ରାନ୍ତି, କେମିତି ପାଳନ କରୁଛନ୍ତି ଆପଣ? ଆଜି ସବୁ ଛୁଆମାନେ ଆମମାନେ ମିଶିକି ବହୁତ ଭଲସେ ସେଲିବ୍ରେଟ୍ କରୁଛୁ ରଜକୁ। ସୁନ୍ଦର ଦୋଳି ଲାଗିଛି, କାଲି ବି ବହୁତ ଭଲସେରେ ଛୁଆମାନେ ଏନ୍ଜୟ କରିଥିଲେ, ଆଜି ବି ବହୁତ ଭଲସେରେ ଏନ୍ଜୟ କରୁଛନ୍ତି। ରାତିରେ ଫିଲ୍ମ ଯିବାର ବି ପ୍ରୋଗ୍ରାମ୍ କରିଛନ୍ତି ଛୁଆମାନେ, ଦିନଯାକ ଏଠି ଖେଳିବେ, ପିଠା ପାନ ସବୁ ତାଙ୍କ ପାଇଁ ଆରେଞ୍ଜ ହୋଇଛି, ସବୁ ଖାଇବେ। ରାତିକି ସବୁ ଛୁଆମାନେ ଏକାଠି ହୋଇକି ସବୁ ଫିଲ୍ମ ଯିବାର ପ୍ରୋଗ୍ରାମ୍ କରିଛନ୍ତି ସନ୍ଧ୍ୟାବେଳକୁ, ବାସ୍ ଏଠି ଭଲସେରେ ଏନ୍ଜୟ କରୁଛୁ ଆଉ। ମ୍ୟାଡ଼ାମ୍, 2 ବର୍ଷ ହେଲା କରୋନା ପାଇଁ ଏନ୍ଜୟ କରିପାରୁନଥିଲେ, ଏଥରକ ଏନ୍ଜୟ କରୁଛନ୍ତି। ଆଜି ଜଗିବା ବୁଧବାର ଅଛି କିନ୍ତୁ ସଂକ୍ରାନ୍ତି ଆମିଷ ହୋଇନଥିବ ଘରେ, ଏଥିରିକ ନନଭେଜ୍ ବାର ତ ପଡ଼ିନି, ସେଥିପାଇଁ ସମସ୍ତଙ୍କ ଟିକେ ମନ ଖରାପ ହୋଇଛି। ଫିର୍ ବି ଭେଜ୍ରେ ବହୁତ ଭେରାଇଟି ବି ଆମର ରୋଷେଇ ହେଇକି ଛୁଆମାନେ ସବୁ ଏକାଠି ହେଇକି ଖିଆପିଆ ତାଙ୍କର କରୁଛନ୍ତି, ଗୋଟେ ତାଙ୍କର ଗ୍ୟାଦରିଂ କରିକି ସିଏ ତାଙ୍କ ଭିତରେ ପୁରା ମସଗୁଲ ଅଛନ୍ତି। ଆଉ ଆମେ ବି ବଡ଼ମାନେ ସବୁ ବି ତାଙ୍କ ସପୋର୍ଟରେ ଅଛୁ, ଆମେ ତାଙ୍କ ସାଙ୍ଗରେ ମିଶିକି ବି ବହୁତ ଏନ୍ଜୟ କରୁଛୁ। ଭାବରେ ଦେଖନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି, ହାତରେ ମଧ୍ୟ ଯେଉଁ ରହିଛି ପାନ ରହିଛି ତାକୁ ମଧ୍ୟ ଥାଳି ଦେଖନ୍ତୁ, ପରସ୍ପର ଖାଉଛନ୍ତି, ପରସ୍ପର ବାଣ୍ଟୁଛନ୍ତି। ଇଏ ହେଉଛି ରଜ, ହେଉଛି ସ୍ନେହର ପର୍ବ, ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜି କାର୍ଯ୍ୟକ୍ରମ କ'ଣ ରହିଛି, ପ୍ରୋଗ୍ରାମ୍ କ'ଣ ରହିଛି, ଯେହେତୁ ଆଜି ଦ୍ୱିତୀୟ ଦିନ ରଜ? ଯେହେତୁ ଆଜି ଦ୍ୱିତୀୟ ଦିନ ରଜ ତ ଆମେ ସବୁଯାକ ଭାଇ ଭଉଣୀ ଏକାଠି ହେଇଛୁ। ଆଜି ବୁଲାବୁଲି ପ୍ଲାନ୍ ଅଛି, ମୁଭି ଦେଖିବା ପ୍ଲାନ୍ ଅଛି, ଆଉ ଘରେ ସବୁ ଏମିତି ଖାଇବା ପିଇବା ଭଲ ଭଲ ହେଉଛି, ସବୁ ଝୁଲୁଛି ମିଶିକି, ବହୁତ ଏନ୍ଜୟ କରୁଛୁ। ଆଜି ଦିନଟା ବହୁତ ଭଲରେ ଯିବ ବି। 2 ବର୍ଷ ହେଲା ପାଳନ କରିପାରୁନଥିଲେ ରଜ, ଏଥରକ ପାଳନ କରୁଛନ୍ତି, ଆସନ୍ତାକାଲି ମଧ୍ୟ ରଜ ଶେଷ ଦିନ ରହିଛି, କିଭଳି ପ୍ଲାନ୍ କରିବେ, କ'ଣ କ'ଣ ଯୋଜନା ସବୁ କରିଛନ୍ତି ସାଙ୍ଗମାନଙ୍କ ଭିତରେ? ଯେହେତୁ 2 ବର୍ଷ ସେଲିବ୍ରେସନ୍ ହେଇନି ତ ଏ ବର୍ଷର ସେଥିପାଇଁ ବହୁତ ହି ଭଲ ସେଲିବ୍ରେସନ୍ ହେଉଛି, ମାନେ ପୁରା ଦୋଳି ଫୋଳି ପୁରା ସୁନ୍ଦର ସଜା ହେଇଛି। ଆମେ ସବୁ ଭଉଣୀମାନେ ବହୁତ ସୁନ୍ଦରରେ ମାନେ ସବୁ ଏନ୍ଜୟ କରୁଛୁ, ଖେଳୁଛୁ ଦୋଳି, ତାପରେ ସବୁ ଏମିତି ମୁଭି ଫୁଭି ଯିବାର ପ୍ଲାନ୍ ଅଛି ରାତିରେ, ତାପରେ କାଲି ପାଇଁ ବି ବହୁତ ହି ପ୍ଲାନ୍ ଅଛି ସବୁ ଏମିତି ସବୁ। ଦୋଳି ଖେଳିଲଣି କି ନାହିଁ? ହଁ, ଆଜି ଆମେ ଆଜି ଆମେ ବୁଲାବୁଲି କରିବାକୁ ଯିବୁ, ମୁଭି ଦେଖିବୁ, ଆଉ କାଲି ପାଇଁ ବି ବହୁତ ପ୍ଲାନିଂସ ଅଛି, କାଲି ବି ଆମେ ସେମିତି ଏନ୍ଜୟ କରିଥିଲୁ। ନିଶ୍ଚିତ ଭାବରେ ପ୍ଲାନ୍ ତ ଅନେକ ଅଛି, କାଲି ରଜ ଥିଲା, ଆଜି ବି ରଜ, ନୂଆ ଡ୍ରେସ୍ 3 ଦିନ ଧରି ପିନ୍ଧିଯିବେ। ଆଜ୍ଞା, ରଜ ତ 3 ଦିନ, ଆମେ 3 ଦିନ ନୂଆ ଡ୍ରେସ୍ ପିନ୍ଧିବୁ, ବୁଲାବୁଲି କରିବୁ, ଏନ୍ଜୟ କରିବୁ, ଆଉ କିଛିଟା ପ୍ଲାନିଂ ଅଛି ମୁଭି ଦେଖିବା ପାଇଁ, ସେସବୁ ଏନ୍ଜୟ କରିବୁ। ଯାହା ସମସ୍ତଙ୍କର କଥା ଶୁଣୁଥିଲେ କି ଯେହେତୁ ରଜ 3 ଦିନ ଧରିକି ପାଳନ କରାଯାଉଛି, 3 ଦିନ ଧରିକି ରଜ ଭିତରେ ସମସ୍ତେ ଯୋଜନା କରିଛନ୍ତି, କିଏ ମୁଭି ଯିବ ତ କିଏ ସାଙ୍ଗସାଥି ସହିତ ରଜ ପାଳନ କରିବ, ତା ସହିତ କିଏ ଦୋଳି ଖେଳିବ, ସେ ଭାବରେ କହିପାରିବା। ରଜ ଯେହେତୁ ଗୋଟେ ଗଣପର୍ବ ରାଜ୍ୟର, ତେଣୁ ସମସ୍ତେ ଆକୁ ଉତ୍ସବ ମୁଖର ଭାବେ ପାଳନ କରୁଛନ୍ତି। ସେ ଭାବରେ ଗୋଟେ ଭଲ କଥା କହିପାରିବା କି କରୋନା ସରିଯାଇଛି, ଯେଉଁ କରୋନାର ଭୟ ଥିଲା ସରିଛି, କିନ୍ତୁ ତା ଭିତରେ ଏ ଯେଉଁ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସବୁଠି ସହରରୁ ଗାଁ ସବୁଠି ଆଜି ଦୋଳି ଖେଳ ଚାଲିଛି, ଏବଂ ଆସନ୍ତାକାଲି ଯେହେତୁ ରଜ ସରୁଛି ସମସ୍ତେ ମଧ୍ୟ ତା ପାଇଁ ମଧ୍ୟ ପ୍ଲାନ୍ କରିସାରିଛନ୍ତି, କିଭଳି ରଜକୁ ଯେତେବେଳେ ଶେଷ ଦେବେ ବା ଶେଷ ହେବ ରଜ ତାକୁ ମଧ୍ୟ କିଭଳି ବିଦାୟ ଦେବେ ତାହା ମଧ୍ୟ ପ୍ଲାନ୍ ସରିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।